ଅମୃତ ଭରାଏ ଧରଣୀ ବୁକୁରେ, ଯେଦିନ ଜନମ ମୋର, ହସ ଲହଡ଼ିର ସୁଖ ପସରାରେ ହସୁଥିଲା ଆମ ଘର। ପରେ ମୁଁ ବଢ଼ିଲି, ଧୂଳିରେ ଖେଳିଲି, ଧରିଲି ମୁଁ ପ୍ରଜାପତି। ବାପାଙ୍କ କୋଳରେ ବସି ମୁଁ ଦେଖିଛି ଆକାଶରେ ଜହ୍ନ ରାତି। ସାଥୀ ମିଳେ କେତେ, ଖେଳିଛି ମୁଁ ଖେଳ, ବର ଓହଳରେ ଦୋଳି। ଟେକା ମାରି କେତେ ଝାଡ଼ି ମୁଁ ଖାଇଛି ଗାଁ ଦାଣ୍ଡ ବର କୋଳି। ସବୁ ଜିମା ଘେରା ଗାଁକୁ ମୋହର, ଛାଡ଼ି ମୁଁ ଆସିଛି ଦୂରେ। ମନେ ଅଛି ସ୍ମୃତି, କେତେ ଅନୁଭୂତି, ଯାହାକୁ ଆଜି ମୁଁ ଝୁରେ। ଆଈଠାରୁ ଯିଏ ଶୁଣିନି ପୁରାଣ, ପରୀ ରାଇଜର ଗପ। ସେ କାହୁଁ ଜାଣିବ ଜୀବନ ପଥରେ କେତେ ଖାଲ କେତେ ଢିପ। ବୟସ ବୋଝଟା ହୃଦୟରେ ଧରି ଖୋଲେ ସେ ଗପର ପେଡ଼ି। କେତେ ଯେ ଚରିତ୍ର ସେ ମହାଭାରତ ରାମାୟଣ ଯାଏ ପଢ଼ି। ଅନ୍ତରାଳେ ବୋଉ ଦୁଃଖକୁ ଲୁଚାଏ, ତାପଣତେ ପୋଛି ଦେଇ। ତା ମଥା ଓଢ଼ଣା ଭିଜା ଆଖିପତା ଅନେକ ପ୍ରେରଣା ନେଇ। ତା ପିନ୍ଧା ବସନ ସେଇ ଦୁଇ ହାତ, ଆଗକୁ ଯାଏ ମୁଁ ବଢ଼ି। ମୁଣ୍ଡରେ ଥିଲେ ମୋ ବୋଉର ପଣତ, ସରଗ ଯାଏ ମୁଁ ଚଢ଼ି। ବାପାଙ୍କ ଆକଟ ମୋର ଚଲାପଥ, ସେଇ ମୋର ଦୀପ ଶିଖା। ସେ ଆଖି ଚାହାଣି ଭବିଷ୍ୟତବାଣୀ, ମୋ ଜୀବନ କରେ ରକ୍ଷା। ବାପାଙ୍କ ଛାତିର ଧୈର୍ଯ୍ୟ ମାପିବାକୁ ନାହିଁ ମୋ ମନରେ ବଳ। ସେ ଆଶିଷ ଧରି ବାଟ ଚାଲୁଥିବି, ବଞ୍ଚିଥିବି ଯେତେ କାଳ, ବଞ୍ଚିଥିବି ଯେତେ କାଳ।